ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ପେଥାଇ ଏହା ଆନ୍ଧ୍ରପ୍ରଦେଶର ମଛଲିପାଟନମ୍ଠାରୁ 560 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସୁଦ୍ଧା ମଛଲିପାଟନମ୍ ଓ କାକିନାଡ଼ାର ମଧ୍ୟରେ ସ୍ଥଳଭାଗ ଛୁଇଁବ ପେଥାଇ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ବର୍ଷା ଆସୁଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମଳ ହୋଇଥିବା ଧାନକୁ ସାଇତି ରଖିବାକୁ କୁହାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରକୋପ କମିବା ପରେ ରାଜ୍ୟରେ ଶୀତ ବଢ଼ିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ସାଇକ୍ଲୋନିକ୍ ଷ୍ଟ୍ରଙ୍ଗ ପେଟାଇ ଅଭି ସାଉଥ ଇଷ୍ଟ ବେ ପର ହେ 560 କିଲୋମିଟର ସାଉଥ ସାଉଥ ଇଷ୍ଟ ଅଫ୍ ମଛଲିପଟନମ୍ ମେ ହେ ନର୍ଥ ନର୍ଥ ଇଷ୍ଟ ୱାର୍ଡ ମୁଭ କରେଗା ଆର୍ କାଲ ଦୁପହର ତକ ଅନ୍ଧ୍ରପ୍ରଦେଶ କୋଷ୍ଟ ବିଟୱିନ ମଛଲିପଟନମ୍ ଆର୍ କାକିନାଡ଼ା କା ବିଚ୍ ମେ क्रॉस करने कोस्ट क्रॉस करने का संभावना है। इसका प्रभाव में उड़ीसा में मेन रेनफॉल एक्टिविटी एंड कोस्टल एरिया में थोड़ा सा विंड का एक्टिविटी होने का संभावना है। आइसोलेटेड हैवी रेनफॉल हो सकता है, एक दो जगह में हैवी रेनफॉल भी होने का संभावना है। गंजाम, गजपति, रायगढ़, कोरापुट डिस्ट्रिक्ट में ଦୂର ହେବ ଜାଳେଣୀ ସମସ୍ୟା, କମିବ ପରିବେଶ ପ୍ରଦୂଷଣ। ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପ୍ରେସ୍ ବାୟୋଗ୍ୟାସ। ରାଜ୍ୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ସତତ କୃଷିକ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ସହିତ ପଶୁ ପକ୍ଷୀଙ୍କ ଆବର୍ଜନା ଓ ବିଭିନ୍ନ ପ୍ରକାର କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ ବାୟୋଗ୍ୟାସ। 2023 ସୁଦ୍ଧା ସାରା ଦେଶରେ 5000 ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା ରହିଛି। ଏହାରି ଭିତରେ ଓଡ଼ିଶାରେ ବସିବ 200ରୁ 500 ପ୍ଲାଣ୍ଟ। ସିଏନ୍ଜିର ବିକଳ୍ପ ହେବ ସିବିଜି ବା କମ୍ପୋଷ୍ଟ ବାୟୋଗ୍ୟାସ। ଏଥିପାଇଁ ନୀତିଗତ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସତତ କାର୍ଯ୍ୟକ୍ରମ ଅଧୀନରେ କୃଷିକ୍ଷେତ୍ରରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପଶୁ ପକ୍ଷୀଙ୍କ ଆବର୍ଜନା ଓ ଜନବସତିରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ ବା ସିବିଜି। ଏହାଦ୍ୱାରା ପ୍ରତି ବର୍ଷ ଜଳିଯାଉଥିବା ଲକ୍ଷ ଲକ୍ଷ ଟନ୍ କୃଷି ଆବର୍ଜନାର ଉପଯୋଗ ହେବା ସହିତ ପରିବେଶ ପ୍ରଦୂଷଣକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସତତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାର ନୂଆ ପଲିସି ଆଣିଛନ୍ତି, ତାକୁ ସତତ କୁହାଯାଉଛି। ଏଇଥିରେ ଗୋଟିଏ ପ୍ରମୁଖ ଆକର୍ଷଣ ଅଛି, ଯିଏ ବି ୟାକୁ ଉତ୍ପାଦନ କରିବ, କେହି ବି ବ୍ୟକ୍ତି ୟାକୁ କେତେ ବି ମାତ୍ରାରେ ଉତ୍ପାଦନ କରିପାରନ୍ତି। ୟାକୁ କିଣିବାର ଗ୍ୟାରେଣ୍ଟି 4ଟି ଯାକ ଅଏଲ୍ ମାର୍କେଟିଂ କମ୍ପାନୀ ଦେବେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, HPCL, BPCL, ଗେଲ୍। ଇଏ ଯେତେ ବି ଗ୍ୟାସ୍ ଭାରତରେ ଏ ପ୍ରକାର ଉତ୍ପାଦିତ ହେବ ତାକୁ କିଣି ନେବେ। ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଭାରତ ପେଟ୍ରୋଲିୟମ ତଥା ଗେଲ୍ ମିଳିତ ଭାବରେ ଏହି ଯୋଜନା ପରିଚାଳନା କରିବେ। 2023 ସୁଦ୍ଧା ସାରା ଦେଶରେ ମୋଟ 1.7 ଲକ୍ଷ କୋଟି ଟଙ୍କା ବ୍ୟୟରେ 5000 ପ୍ଲାଣ୍ଟ ନିର୍ମାଣ କରାଯିବ। ଓଡ଼ିଶାରେ ଏହି ପ୍ରକ୍ରିୟାରେ ନିର୍ମାଣ ହେବ 100ରୁ 500 ପ୍ଲାଣ୍ଟ। ଏହି ଯୋଜନା ଦ୍ୱାରା ଆଗକୁ ଜାଳେଣୀ ଗ୍ୟାସ୍ର ଅଭାବକୁ କିଛି ମାତ୍ରାରେ ଦୂର କରାଯାଇପାରିବ। ଆମେ ଲକ୍ଷ୍ୟ ରଖିଛୁ 500ଟି ପ୍ଲାଣ୍ଟ କରିବା ପାଇଁ। ଦେଶରେ 5000 ପ୍ଲାଣ୍ଟ ହେବ, ତା ଭିତରୁ ଓଡ଼ିଶାରେ ବି 500ଟି ପ୍ଲାଣ୍ଟ ଆଗାମୀ 2-4 ବର୍ଷ ଭିତରେ ହେଉ, ଏ ବର୍ଷ ତୁରନ୍ତ କିଛି କିଛି ପ୍ଲାଣ୍ଟ ଆରମ୍ଭ ହଉ, ଇଏ ପ୍ରସଙ୍ଗକୁ ଆମେ ଜିଲ୍ଲା ସ୍ତରକୁ ବି ନେଇଯିବୁ। ଇଏ ଯୋଉ ଏକ ବାୟୋଗ୍ୟାସ ବାଲା ଯୋଉ ଇନିସିଏଟିଭ୍ ହେ, ଇସେ ପହଲେ ଲିକ୍ୱିଡ୍ ବାୟୋଫୁଏଲ୍ କା ବି କାଫି ଷ୍ଟ୍ରଙ୍ଗ ଇନିସିଏଟିଭ ଇସ ସମୟ ଚାଲ ରହା ହେ, ଉସକେ ସାଥ ସାଥ ଯୋ ବାୟୋଗ୍ୟାସ କା ଇନିସିଏଟିଭ ହେ, ଇଏ ଡୋମେଷ୍ଟିକଲି ଗ୍ୟାସ ପ୍ରୋଡ୍ୟୁସ କରନେ କା ଇନିସିଏଟିଭ ହେ, ଔର ସାଥ ହି ସାଥ ଏନଭାୟରନମେଣ୍ଟ କେ ଲିଏ ବି ଇଏ କାଫି ଫାଇଦେମନ୍ଦ ରହେଗା। ସତତ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର ସବୁ ଜିଲ୍ଲାରେ ସିବିଜି ନେଇ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହିତ ମନୋଜ ଜେନା, News18 ଓଡ଼ିଆ। ସରିଗଲା ବାଲିଯାତ୍ରା, ଫେରିଗଲେ ବ୍ୟବସାୟୀ। ବାଲିଯାତ୍ରା ପଡ଼ିଆରୁ କମିଗଲା ଗହଳ ଚହଳ, ହେଲେ ଛାଡ଼ିଗଲେ ଅଳିଆ ଆବର୍ଜନା। ବାଲିଯାତ୍ରା ଶେଷ ହେବାର 15 ଦିନ ପରେ ବି ପଡ଼ିଆ ସାରା ବିଛାଡ଼ି ହୋଇପଡ଼ୁଛି ଖଲିପତ୍ର, ଜରି, ସୋଲ, ଗେନା ଓ ଅନ୍ୟାନ୍ୟ ସାମଗ୍ରୀ। ଏହାକୁ ଏବେ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଜିଲ୍ଲା ପ୍ରଶାସନ। ଆଉ ଏହି ଅଭିଯାନରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ନେତା, ଅଭିନେତା। ଯୁଆଡ଼େ ଦେଖିବ ସିଆଡ଼େ ଖଲିପତ୍ର, ଠୋଲା, ପ୍ଲାଷ୍ଟିକ ବୋତଲ, ଜରି ଓ ଆଇସ୍କ୍ରିମ୍ ଖୋଳ, ପଡ଼ିଆ ସାରା ବିଛେଇ ହୋଇପଡ଼ିଛି ଅଳିଆ ଆବର୍ଜନା। ଏ ହେଉଛି
କଟକର ଐତିହାସିକ ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ। ବେପାର ବଣିଜ ସରିଗଲା, ଫେରିଗଲେ ବ୍ୟବସାୟୀ। ବିପୁଳ ରାଜସ୍ୱ ପାଇଲା ପ୍ରଶାସନ ଓ ସିଏମ୍ସି, ମାତ୍ର ପଡ଼ିଆ ସଫା କରିବାକୁ ଭୁଲିଗଲେ ସମସ୍ତେ। ବାଲିଯାତ୍ରାର 15 ଦିନ ପରେ ପଡ଼ିଆ ସଫା କରିବାକୁ ଅଣ୍ଟା ଭିଡ଼ିଛି ଜଙ୍ଗଲ ପରିବେଶ ବିଭାଗ ଓ ଜିଲ୍ଲା ପ୍ରଶାସନ। ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଅଭିନେତା, ଅଭିନେତ୍ରୀ ଓ ସାଧାରଣ ଜନତା। କଟକର ଜନସଂଖ୍ୟା ଦୃଷ୍ଟିରୁ ଯେତିକି କଠିନ ଆବର୍ଜନା ଆମର ସୃଷ୍ଟି ହେଉଛି ଏବଂ ବାଲିଯାତ୍ରା ପଡ଼ିଆରେ ଯେତିକି ସିଙ୍ଗିଲ ୟୁଜ୍ ପଲିଥିନ୍ ଆମେ ପକାଇଛେ, ଥରେ ବ୍ୟବହାର କରିକି ବାହାରେ ଫୋପାଡ଼ି ଦେଇଛେ, ଯେଉଁଟାକି ସ୍ଥଳଭାଗ ଏବଂ ଆମ ଜଳଭାଗ ଆକାଶ ମଧ୍ୟ ପ୍ରଦୂଷିତ ହୋଇଛି। ଏଇଟାକୁ ଯଦି ଆମେ ନିଜେ ବିଚାର ନ କରିବା ଏବଂ ଚିନ୍ତା ନ କରିବା ଏବଂ ତାକୁ ସୁଧାରିବା ପାଇଁ ଆଗେଇ ନ ଆସିବା, ତାହେଲେ କାର୍ଯ୍ୟକ୍ରମଟା ସଫଳ ହେବନି। ଆମ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ କଥା କହୁଛନ୍ତି, ଯେଉଁଟା ସ୍ୱଚ୍ଛ କରିଦେଲେ ସେମାନଙ୍କର ଯେଉଁ ରହିଥିଲା ଗୋଟେ କୋର୍ଟରେ ଯେଉଁ ଏପର୍ଯ୍ୟନ୍ତ ଚାଲିଛି ଯେଉଁ ଦ୍ୱନ୍ଦ୍ୱ, ସେଇଟା ମଧ୍ୟ କିଛି ସମାଧାନ ହୋଇପାରିବ, ଯେ ଚାହୁଁଛନ୍ତି ନଦୀକୂଳ ଏବଂ ଯେଉଁ ଆମର ପରିବେଶ କେମିତି ସୁସ୍ଥ ରହୁ ତା ଉପରେ ଗୋଟେ ଭଲ ପ୍ରୟାସ। ଏ ଯେଉଁ ସ୍ୱଚ୍ଛ ଅଭିଯାନରେ ମୋର ବି ପ୍ରୟାସ ଯେ ସମସ୍ତେ ଆମେ ସୁସ୍ଥ ରହିବା ପୂର୍ବରୁ ଆମେ ନିଜକୁ ସ୍ୱଚ୍ଛ ରଖିବା ଦରକାର, ପରିବେଶ ଆମର ପରିଷ୍କାର ରଖିବା ଦରକାର, ତ ସେଇ ଆହ୍ୱାନ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ବାଲିଯାତ୍ରା ବେଳେ ପଡ଼ିଆ ସଫେଇ ପାଇଁ ସ୍ୱତନ୍ତ୍ର ଭାବେ ଏକ ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା ସିଏମ୍ସି, ସଠିକ୍ ଢଙ୍ଗରେ ପଡ଼ିଆ ସଫା ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେବଳ ବାଲିଯାତ୍ରା ପାଇଁ ନୁହେଁ, ନିୟମିତ ଜନସାଧାରଣଙ୍କର ଚଳପ୍ରଚଳ ଯୋଗୁଁ ପଡ଼ିଆ ଅପରିଷ୍କାର ହେଉଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ସଫେଇ ବେଳେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ପୁରା ଆକ୍ସନ ମୋଡ୍‌ରେ ଦେଖିବାକୁ ମିଳିଥିଲା, ନିଜେ ଝାଡ଼ୁ ଧରି ଅଳିଆ ଗୋଟାଉଥିବା ଦେଖିବାକୁ ମିଳିଥିଲା। ପାଖ ଆପଣ ଦେଖୁଥିବେ ବିଭିନ୍ନ କାଟାଗୋରୀ ଲୋକ ଅଛନ୍ତି, ଆମେ ଆକ୍ଚୁଆଲି ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଖାଲି କଟକ ବାଲିଯାତ୍ରା ନୁହଁ, କଟକର ଯେଉଁ ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ଓପନ୍ ସ୍ପେସ୍ ଅଛି ଏବଂ ପାର୍କ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି, ତାଙ୍କୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି ନିଟ୍ ଆଣ୍ଡ କ୍ଲିନ୍ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ଯେଉଁ ସହରକୁ ସ୍ୱଚ୍ଛ ରଖିବା ଆଉ ଯେଉଁ ଦାୟିତ୍ୱ ରହିଛି ସମସ୍ତଙ୍କୁ ନିର୍ବାହ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଶା କରୁଛୁ ଏଇ ଯେଉଁ ମେସେଜଟା ରହିଛି ଯେ ଯେଉଁ ଆମର ପରିବେଶକୁ ସ୍ୱଚ୍ଛ ରଖିବା, ଆମର ନିଜର ଘରକୁ ଘର ଆଉ ଘର ବାହାରେ ସଫା ରଖିବା ଆମ ହିଁ ଦାୟିତ୍ୱ, ଆମେ ସେଇ ଦାୟିତ୍ୱ ଅନ୍ୟ କାହାକୁ ଦେଲେ ହେବ ନାହିଁ। କେବଳ ଜିଲ୍ଲା ପ୍ରଶାସନ କି ସିଏମ୍ସି ନୁହେଁ, ସହରକୁ ସଫା ରଖିବା ଦାୟିତ୍ୱ ସମସ୍ତଙ୍କର। ବାଲିଯାତ୍ରା ଦୃଷ୍ଟିକୋଣରୁ ନୁହେଁ, ମହାନଦୀକୁ ପ୍ରଦୂଷଣ ମୁକ୍ତ ରଖିବାକୁ ହେଲେ ପଡ଼ିଆ ସଫେଇ ଜରୁରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, News18 ଓଡ଼ିଆ। ଏଣିକି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଲାଗି ହେବ ଅନ୍ଲାଇନ୍ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କୁ ବିବାହ ଓ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଲାଗି କରିବାକୁ ଚାହୁଁଥିବା ଭକ୍ତଙ୍କୁ ଆଉ ଶ୍ରୀମନ୍ଦିର ଆସିବାକୁ ପଡ଼ିବ ନାହିଁ। ଗୃହକର୍ତ୍ତା ଘରେ ବସି ନିମନ୍ତ୍ରଣ ପତ୍ର ଅନ୍ଲାଇନ୍ରେ ପଠାଇ ପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ଆଣିଛି ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ। ନିମନ୍ତ୍ରଣ ପତ୍ର ଅନ୍ଲାଇନ୍ରେ ଆସିବା ପରେ ତାକୁ ପ୍ରିଣ୍ଟ କରାଯାଇ ସ୍ୱୀକୃତ ପ୍ରାପ୍ତ ନିଯୋଗର ସଦସ୍ୟ ନେଇ ତାକୁ ରତ୍ନ ସିଂହାସନରେ ଲାଗି କରିବେ। ମୁମ୍ବାଇରେ ନିଯୋଗର ୱେବ୍ସାଇଟ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ସେବାୟତଙ୍କ ପକ୍ଷରୁ ଏଭଳି ଅନ୍ଲାଇନ୍ ବ୍ୟବସ୍ଥା ଅତି ଉତ୍ତମ ବୋଲି କହିଛନ୍ତି ରାଜସ୍ଥାନରୁ ଆସିଥିବା ଜଣେ ଭକ୍ତ। ଆମର ଚେଷ୍ଟା ଅଛି ଆଉ ୱେବ୍ସାଇଟ୍ ବି ଖୋଲି ଦିଆଯାଇଛି, ଆପଣ ଖୁବ୍ ଶୀଘ୍ର ଏହାର ଉପଲବ୍ଧ ପାଇବେ। ସେଥିରେ ଆମେ ଦେଲୁ ଯେ ମହାପ୍ରଭୁଙ୍କ ଯେଉଁ ନିମନ୍ତ୍ରଣ ପତ୍ର ଲାଗି ହେବ, କ'ଣ କ'ଣ ତାଙ୍କର ଦ୍ରବ୍ୟ ତାହା ବି ସେଇଟା ଡିସପ୍ଲେ ହେବ। ନିଶ୍ଚିତ ଭାବରେ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯଦି ଏଇଟା କାର୍ଯ୍ୟକାରୀ କରିପାରିଲେ ସେ ନିଯୋଗ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଏବଂ ନିଯୋଗର ବହୁତ ଉନ୍ନତି ହେବ। ଏଇଟା ଭଲ ପଦକ୍ଷେପ, ତାକୁ ସୁଚାରୁ ରୂପେ କରିବା ଉଚିତ। ଘର ମେ କୋଇ ଶାଦୀ ଉତ୍ସବ ହୋତା ହେ ତ ପହିଲା କାର୍ଡ ଶ୍ରୀ ଗଣେଶ ଜୀ କୋ ୟା ଭଗବାନ ଜଗନ୍ନାଥ ଜୀ କୋ ୟା ବିଷ୍ଣୁ ଜୀ କୋ ଦିଆ ଯାତା ହେ ତ ଅନଲାଇନ୍ ସୁବିଧା ହୋନେ ସେ ୟାହାଙ୍କେ ଯେ ପୂଜାରୀ ହେଁ ଇ ବହୁତ ଅଚ୍ଛା କାମ କର ରହେ ହେଁ। କାମ ଏସା ହେ ହମ ଅନଲାଇନ୍ ଭେଜ ସକତେ ହେଁ, କୁରିୟର ସେ ଭେଜ ସକତେ ହେଁ, ତୋ କି କୁରିୟର ସେ ଭେଜନେ ସେ ୟହାଁ ପେ ଭଗବାନ କୋ ସମର୍ପିତ କରିଦେଙ୍ଗେ କାର୍ଡ। ସମର୍ପିତ କରନେ ସେ ହମାରା କାମ ଆସାନ ହୋ ଜାଏଗା, ଆନା ନହିଁ ପଡ଼େଗା, ଔର ଥୋଡ଼ା ଯୋ ଆନେ ଜାନେ କା ଡିଫିକଲ୍ଟି ହେ ଓ ବି ସମାଧାନ ହୋ ଜାଏଗା, ତୋ ଅଚ୍ଛା ହେ ୟେ କାମ। ବାପ ଘରକୁ ବୁଲି ଯାଇଛନ୍ତି ମା ଲକ୍ଷ୍ମୀ। କୃଷ୍ଣ ବଳରାମଙ୍କ ଖାଇବା ପିଇବା ଦାୟିତ୍ୱ ଏବେ ମା ଯଶୋଦାଙ୍କର। ସକାଳୁ ସକାଳୁ ମା ପରଶି ଦେଇଛନ୍ତି 32 ପ୍ରକାର ପିଠାପଣା। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ପହିଲି ଭୋଗ ନୀତି। ପ୍ରଭୁଙ୍କ ପାଖରେ ଲାଗି ହୋଇଛି ମୁଆ ଭୋଗ, କିନ୍ତୁ ପ୍ରଥମ ଦିନରୁ ଦେଖାଦେଇଛି ବିଭ୍ରାଟ। ସକାଳ 10ଟାରେ ଶେଷ ହୋଇଛି ପହିଲି ଭୋଗ, ଯାହା ଭୋରରୁ ହେବା କଥା। ଆଉ ତାଙ୍କ ଅନୁପସ୍ଥିତିରେ ରନ୍ଧାବଢ଼ା କରୁଛନ୍ତି ମା ଯଶୋଦା। ସକାଳୁ ସକାଳୁ ଦୁଇ ଭାଇଙ୍କୁ ପରଶି ଦେଉଛନ୍ତି 32 ପ୍ରକାର ପିଠାପଣା। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି, ଏହା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ।
ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ କାଉ କା କରିବା ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ହୋଇଥାଏ। ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତ ସମସ୍ତେ ପହିଲି ଭୋଗ ଟିକେ ପାଇବା ପାଇଁ ଅପେକ୍ଷା କରିଥାନ୍ତି ଏହି ଦିନକୁ। କୁଆ କା କାଇ ନଥିବ, ଆକାଶରେ ନକ୍ଷତ୍ର ଥିବ, କାଳିଆ ଶାନ୍ତ ଭୋଜନ କରିଥାନ୍ତି, ଏହାକୁ ପହିଲି ଭୋଗ ବୋଲି କୁହାଯାଏ। ଗୋପାଳ ବଲ୍ଲଭ ଭୋଗ, ପହିଲି ଭୋଗ ଏକତ୍ରିତ ହୋଇଥାନ୍ତି। ଏହି ଭୋଗରେ କେବଳ ବିରି ଏବଂ ଗହମ ଜାତୀୟ ଦ୍ରବ୍ୟ ହିଁ ମହାପ୍ରଭୁଙ୍କୁ ଅର୍ପିତ ହୋଇଥାଏ। ଆମର ଯାହା ଓଡ଼ିଆ ଘରେ ଅଛି ଛଅ ତିଅଣ ନଅ ବଜା, ସେମିତି ପ୍ରଭୁ ଜଗନ୍ନାଥଙ୍କୁ ଏହି ପହିଲି ଭୋଗରେ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ବଡ଼ିଠୁ ଆରମ୍ଭ କରି ମାଣ୍ଡିଠୁ ଆରମ୍ଭ କରି ବହୁତ ନୂଆ ନୂଆ ପ୍ରସାଦମାନ ଯେଉଁଗୁଡ଼ାକ ଦୈନନ୍ଦିନ କରାଯାଏନି ଏହି ପହିଲି ଭୋଗ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଲାଗି କରାଯାଏ। ଏପରି ମା କ'ଣ କରେ, ପୁଅ କେମିତି ଭଲ ମନ୍ଦ ଖାଇ ଶୀଘ୍ର ପେଟ ଭରିଯିବ ସେଇଭଳି ଖାଇବାକୁ ଦେଇ ଏଗାରଟା ବେଳକୁ ଦିନବେଳା ପହୁଡ଼ ହୁଏ ଏବଂ ଏହି ପହିଲି ଭୋଗରେ ମହାପୁରୁ ଘୋଡ଼ବେଶରେ ଘୋଡ଼ବେଶ 13 ତାରିଖଠାରୁ ଆରମ୍ଭ ହେଲା ଏବଂ ବିଭିନ୍ନ ପ୍ରକାର ଘୋଡ଼ରେ ମହାପୁରୁ ସୁସଜ୍ଜିତ ହୋଇକି ରାତିରେ ଶୟନ କରନ୍ତି ବରସିଙ୍ଗାରରେ। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭୋର 3ଟାରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଶେଷ ହେବା କଥା। ପରେ ମୈଲମ, ତଡ଼ପଲାଗି, ଅବକାଶ ନୀତି, ରୋଷ ହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଓ ଗୋପାଳ ବଲ୍ଲଭ ନୀତି ଶେଷ ହେବା ପରେ ପହିଲି ଭୋଗ ଲାଗି ହେବାର ବିଧି ରହିଛି। କିନ୍ତୁ ପ୍ରଥମ ଦିନରୁ ଦେଖାଦେଇଛି ବିଶୃଙ୍ଖଳା। ନୀତି ବିଳମ୍ବ ଯୋଗୁଁ ଦିନ 10ଟାରେ ଶେଷ ହୋଇଛି ପହିଲି ଭୋଗ ନୀତି। ଜଗନ୍ନାଥଙ୍କ ସ୍ତ୍ରୀ ତ ତାଙ୍କ ବାପ ଘରକୁ ଯାଇଛନ୍ତି, ସେଇଥିପାଇଁ ଆମମାନଙ୍କ ଘରେ ଝିଅମାନେ ବାପ ଘରକୁ ଆସନ୍ତି ଏଇ ପୁଷ ମାସରେ, ଏଇ ସଂକ୍ରାନ୍ତିଠାରୁ ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇଥିପାଇଁ ଆସନ୍ତି। ମକର ଭାର ନେଇକି ଆସିଲା ପରେ ପ୍ରଭୁଙ୍କ ପାଖରେ ଅର୍ପଣ ସେ ହୁଏ। ରାତ୍ରାବସାନ କ୍ଷରମାମ ବରେଣ୍ୟମ ଯଶୋମତି ଅର୍ପିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟେ ଧନୁମାସ ଅର୍ପିତ। ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀର ଦାୟିତ୍ୱ ମା ପାଖରେ ଥାଏ, ଆଉ ମା ତେଣୁ ପେମିତି ପୁଅ ସକାଳୁ ଖାଇବ ମା, ସେଥିଲାଗି ତାର ସକାଳୁ ଉଠି ରୋଷେଇ କରି ପୁଅକୁ ଖୁଆଇଥାନ୍ତି, ଏଇଟା ଗୋଟେ ଆମ ପରମ୍ପରା ଆଉ। ପହିଲି ଭୋଗ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଲାଗି ରହିଥାଏ ପ୍ରବଳ ଉତ୍କଣ୍ଠା, ସେଥିପାଇଁ ଶ୍ରୀମନ୍ଦିରରେ ବି ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଧନୁ ମୁଆ ଭୋଗ କରିଛନ୍ତି ଭକ୍ତ। ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଏହି ପହିଲି ଭୋଗ ପାଇପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ମୂତ୍ରାଶୟ ରୋଗ ଓ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସମ୍ପର୍କରେ ସଚେତନତା, ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ଓ କଳିଙ୍ଗ ହସ୍ପିଟାଲ ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ପ୍ରାୟ 70 ଜଣ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କଳିଙ୍ଗ ହସ୍ପିଟାଲ ୟୁରୋଲୋଜି ପ୍ରଫେସର ଡାକ୍ତର ବିଶ୍ୱଜିତ ନନ୍ଦ ପ୍ରୋଷ୍ଟେଟ୍ କ୍ୟାନ୍ସର ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ବରିଷ୍ଠ ନାଗରିକଙ୍କୁ ନେଇ ଏକ ୱାକାଥନ୍ ଆୟୋଜନ କରାଯାଇଥିଲା। ପ୍ରୋଷ୍ଟେଟ୍ ଗ୍ରନ୍ଥି ଏବଂ ତା ରିଲେଟେଡ୍ ସିମ୍ପଟମ୍ସ, ତା ଟ୍ରିଟମେଣ୍ଟ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ପ୍ରଥମେ ଗୋଟେ ୱାକାଥନ୍ କଲୁ, ତାପରେ ଗୋଟେ ହେଲ୍ଥ ଟକ୍ କଲୁ ଯେଉଁଥିରେ ଆମେ ପ୍ରୋଷ୍ଟେଟ୍ ବିଷୟରେ, ପ୍ରୋଷ୍ଟେଟ୍ ଗ୍ରନ୍ଥି କ'ଣ, ତା'ର ବୃଦ୍ଧି କ'ଣ ହୁଏ, କ'ଣ କ'ଣ ଅସୁବିଧା ହୁଏ, କ'ଣ କ'ଣ କମ୍ପ୍ଲିକେସନ୍ ହୋଇପାରିବ, ଟ୍ରିଟମେଣ୍ଟ କ'ଣ, ସେ ବିଷୟରେ ଟିକିଏ ଆଲୋଚନା କଲୁ। ତାପରେ ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ ଯେଉଁଥିରେ ଆମେ ବରିଷ୍ଠ ନାଗରିକମାନଙ୍କୁ ସବୁ ଫ୍ରି ହେଲ୍ଥ ଚେକଅପ୍ କରୁଛୁ।